ଭୂମିକାରେ ଅଭିନୟ କରୁଛି। ଚୁପ୍ କର କହୁଛି। ମୋ ଶ୍ୱଶୁର କହୁଛି ତମ ଶ୍ୱଶୁର, ଆଉ ୟା କହିବ ମୋ ଶାଶୁ ମାନେ ତମ ଶାଶୁ ମାନେ। ଏଇ ଭଲେ କହୁଛୁ ମୋ ଘର ବାହାର କହୁଛୁ ମୋ ଘର। କାଇଁ କହୁଛୁ ବାହାରିଛୁ? କାଇଁ ବାହାରିଛୁ ବା? ମୁଁ ଚାପାଲି ଜାଗା ଦେଖିକି ଜମେଇ ଦେବି। ତମ ସ୍ୱାମୀର ଆତ୍ମା କିଣିବା ପାଇଁ ମୋର 2 ହଳ ବାଟା ଚପଲ ଘୋରି ହେଇଯାଇଛି। ଆଉ ତମେ ଯାହାକୁ ଶାଶୁ କହୁଛ ସିଏ ତମ ଶାଶୁ ନୁହଁ, ସେ ସିମିରଣରେ ବୋଉ ଆଶା ଦେବି। ମିଛ କହୁଛ ତମେ। ଅଂଶୁମାନ ମୋ ସମ୍ପର୍କ ଯେ ନଗ୍ନ ରେଖା କରିବା ପାଇଁ ଏଇଟା ହଉଛି ତମମାନଙ୍କ ଘଟଣାର ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ର ତିଆରି କରୁଛି ତୋ ଭାଇ ସିଦ୍ଧାର୍ଥ। ତୋ ମନ ସନ୍ଦେହ ଦୂର କରିବା ପାଇଁ ସେ ସିମରନକୁ ମିଛି ବାହା ହେଇଛି। ଆଉ ତୋ ସ୍ୱାମୀ ଅଂଶୁମାନ ତୋତେ ପାଇବା ପାଇଁ ସ୍ୱାମୀରୁ ଶୈତାନ ପାଲଟି ଯାଇଛି। ମୂର୍ଖ କହୁଛି। ତମେ ମତେ ଯାହା କହିବ ମୁଁ ସବୁ କିଛି ଶୁଣିବି, କିନ୍ତୁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ମତେ କିଛି କହିଲେ ମୋ ଛାତିରେ ନିଆଁ ଲାଗିଯିବ। ମୁଁ ନାରୀରୁ ନା ପରେ ପାଲଟିଯିବି। ଏଇ ଭଲ କହୁଛି ମୋ ଘର ବାହାର କହୁଛି। ତା ମାନେ ମୁଁ ପୋଲିସକୁ ଫୋନ କରିବା ପାଇଁ ବାଧ୍ୟ ହେବି ନା? କଣ ପୋଲିସ ଧମକ ଦଉଛନ୍ତି? ପୋଲିସ ପାଖରେ ମୁଁ ସମସ୍ତ ପ୍ରମାଣ ଦେଇ ମୋ ଶ୍ୱଶୁରଙ୍କୁ ତମ ଠାରୁ ଛଡ଼େଇ ନେବି। ଆଉ ହଁ, ଏ ମାସର ଚୁକ୍ତିପତ୍ର ହିସାବରେ 30,000 ଟଙ୍କା ମଧ୍ୟ ନେବି। ପ୍ରମାଣ? ମୁଁ ଚାପାଲିରେ ନା ସବୁ ପ୍ରମାଣ ମୋ ପାଖରେ ଅଛି। ଜାଗା ଦେଖିକି ମୋ ଗେଲି ସାରିକି ସବୁ ପ୍ରମାଣ ଟିକେ ଦେଖେଇ ଦିଅ। ଇଲୋ ମା, ଜାଗା ଦେଖିକି ଜମେଇଲେ। ପ୍ରମାଣ ଦେଖିବ ପରା। ଏଇ ଦେଖ ପ୍ରମାଣ। ଆପଣଙ୍କ ଶ୍ୱଶୁର ଭୂମିକାରେ ଅଭିନୟ କରୁଥିବା ମୋ ଶ୍ୱଶୁର ଭବାନୀ ଦାସଙ୍କ ଆଧାର କାର୍ଡ। ଆହୁରି ମଧ୍ୟ ଅଛି। ଆପଣଙ୍କ ଭାଇ ଚୁକ୍ତିପତ୍ର ହିସାବରେ ମାସକୁ 30,000 ଟଙ୍କା ପଠାଉଥିଲେ ଫୋନ ପେ। ଏଇ ଦେଖ ଫୋନ ପେ ହିଷ୍ଟ୍ରିଟା ଦେଖ। ଇଲୋ ମା, କୋଉଠି ପାଗେଳି ହେଲେଣି? ଅସଲ କାଗଜପତ୍ର ଦେଖିଲେ ବା ତୁ ରାଞ୍ଚି ଚାଲିଯିବୁ। ଇଲୋ ମା, ମୁଁ କାଢୁଛି। ଦେଖ ବାବା। ଇଆଡ଼େ ତ ଭୋଟ ପଞ୍ଚାବନ ରାସନ କାର୍ଡ ଖାଇକି ବୁଢ଼ା ବୁଢ଼ୀ ଘୁମେଇ ଦେଇଛି। ଦେଖ ମା, ଦେଖ। ଶାଶୁ ଶ୍ୱଶୁର ଚୁକ୍ତିରେ ଅଭିନୟ କରିଛନ୍ତି, ତାଙ୍କ ଚୁକ୍ତିପତ୍ର କାଗଜ ଦେଖିଲ ମା। ଯିବୁନି ମା, ତମେ ମନେ ରଖିଥାଅ ମୁଁ ଚିତ୍ର ମୁଣ୍ଡରେ ଚିନ୍ତା ବଢି କରେ ସିଏ କାହାର ଚିତା ଜଳେଇ ଦିଏ। ତୋ ବାବୁକୁ କହିଦବୁ ଏମିଟା ଭୁଲ ଆଉ କରିପାରିବେନି। ତମ ଟଙ୍କା ପଠେଇବନି, ମୁଁ ରୁଟି କେମିତି ଖାଇବି? ରସଗୋଲା କୋଉ ପଇସାରେ କିଣିବି? ସେମିଟା ଭୁଲ ଆଉ ଜମା କରିବନି। ଯଦି ସେମିତି ଭୁଲ କର, ମୁଁ ଜାପାନି ନା ଜାଗା ଦେଖିକି ପୁରା ଜମେଇ ଦେବି। କଣ କଲୁ ଅର୍ପିତା? ଏ ଜୀବନଟା ପୁରା ମାଟି କରିଦେଲୁ। ଆଉ ମୋ କଥା ମାନି ମୋ ସାନ ଭାଇ ଚଣ୍ଡୀ ପ୍ରସାଦ ବିବାହ କରିଥିଲେ, ଖୁସିରେ ଘର ସଂସାର କରିଥାନ୍ତେ। କିନ୍ତୁ ଅନାଥ ଭାଇ ଜୀବନଟାକୁ ପୁରା ବେକାର କରିଥିଲେ। ହେଲେ ତୁ ବସ୍ତା ହବା ଦରକାର ନାହିଁ, କାରଣ ମୁଁ ଅଛି ନା। ମୁଁ ଚାଣକ୍ୟ ଚୌଧୁରୀ। ଗୋଟାଏ ଚୁଟକିରେ ଏଠି ପରିବେଶ ପରିସ୍ଥିତି ବଦଳିଯିବ।